ଜନପ୍ରଭା ମିଶନର ପ୍ରତିଷ୍ଠା ଦିବସ ସମାରୋହରେ ରାଷ୍ଟ୍ରପତିଙ୍କ ଯୋଗଦାନ। ମାତୃଜାତିର ଗୁଣଗାନ କରିବା ସହ ଯୋଗ ପରମ୍ପରାକୁ କଲେ ପ୍ରଶଂସା। କାର୍ଯ୍ୟକ୍ରମରେ ରାଜ୍ୟପାଳଙ୍କ ସମେତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଥିଲେ ଉପସ୍ଥିତ। ଜ୍ଞାନପ୍ରଭା ମିଶନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମାତୃବନ୍ଦନା। ମାତୃକରୁଣା ଜଣେ ବ୍ୟକ୍ତିକୁ ଅସାଧାରଣ ବ୍ୟକ୍ତିତ୍ୱରେ ପରିଣତ କରାଏ। ଉତ୍କଳ ମଣ୍ଡପଠାରେ ଆୟୋଜିତ ଜ୍ଞାନପ୍ରଭା ମିଶନର ଦ୍ୱିତୀୟ ପ୍ରତିଷ୍ଠା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଷ୍ଟ୍ରପତି। ଏହି ଅବସରରେ ସେ କହିଛନ୍ତି, ମୁଁ ଜାଣି ଆନନ୍ଦିତ ଯେ ଏହି ଅନୁଷ୍ଠାନ ଜଣେ ଆଦର୍ଶ ଜନନୀଙ୍କ ନାମରେ ନାମିତ ହୋଇଛି। ଆଧ୍ୟାତ୍ମିକ ଗୁରୁ ଯୋଗାନନ୍ଦଙ୍କ ମାତା ଜ୍ଞାନପ୍ରଭାଙ୍କ ନାମରେ ଏହି ମିଶନର ନାମକରଣ ହୋଇଛି। ମାଙ୍କ ପ୍ରେରଣାରେ ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଥିଲେ। ଠିକ୍ ସେହିପରି ଛତ୍ରପତି ଶିବାଜୀ ଓ ମହାତ୍ମା ଗାନ୍ଧୀ ବି ମାଙ୍କ ଲାଗି ମହାନ ହୋଇଛନ୍ତି ବୋଲି ରାଷ୍ଟ୍ରପତି ନିଜ ଅଭିଭାଷଣରେ କହିଥିଲେ। ରାଷ୍ଟ୍ରପତି ଆହୁରି କହିଥିଲେ, ଆଜିର ସମାଜରେ ଆଧ୍ୟାତ୍ମିକତାର ବିକାଶ ହେବା ନିତ୍ୟାନ୍ତ ଜରୁରୀ। ଆଜି ଭାରତ ଆର୍ଥିକ ବିକାଶ କ୍ଷେତ୍ରରେ ବିଶ୍ୱର ପଞ୍ଚମ ସ୍ଥାନରେ ରହିଛି, ହେଲେ ଦିନେ ଆମେ ଆର୍ଥିକ ବିକାଶରେ ସାରା ବିଶ୍ୱରେ ପ୍ରଥମ ସ୍ଥାନ କରିବା ବୋଲି ରାଷ୍ଟ୍ରପତି କହିଛନ୍ତି। ମୁଁ ଜାଣି ଖୁସି ହେଲି, ମାତୃଶକ୍ତିର ଅନ୍ତର୍ଜ୍ୟୋତି ଜାଗ୍ରତ କରି ସୁସ୍ଥ ମାନବ ସମାଜ ଗଠନରେ ବ୍ରତୀ ହେବାର ଲକ୍ଷ୍ୟ ନେଇ ଏହି ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଛି। ସେହି ଜନନୀ ହେଉଛନ୍ତି ଆଧ୍ୟାତ୍ମିକ ଜଗତର ବିରଳ ବିଭୂତି ପରମହଂସ ଯୋଗାନନ୍ଦଙ୍କ ମାତା ଜ୍ଞାନପ୍ରଭା। ମା ପଦ୍ମାବତୀଙ୍କ ଦ୍ୱାରା ପ୍ରେରିତ ହୋଇ ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଥିଲେ ବୋଲି କିମ୍ବଦନ୍ତୀ କହେ। ଜ୍ଞାନ ବିନା ଶାନ୍ତିର ସନ୍ଧାନ ସମ୍ଭବ ନୁହେଁ, ତେଣୁ ଆଧ୍ୟାତ୍ମିକତା ଓ ଜ୍ଞାନ ମନୁଷ୍ୟ ଜୀବନ ପ୍ରତି କେତେ ଜରୁରୀ, ଆଜିର କାର୍ଯ୍ୟକ୍ରମରେ ତାର ଅବତାରଣା କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଯଦି ଜଣେ ମନୁଷ୍ୟ ଓ ମାନବତାକୁ ଭଲ ପାଉନି, ତାହେଲେ ସେଭଳି ବ୍ୟକ୍ତିଙ୍କ ଜୀବନରେ ଶାନ୍ତିର କୌଣସି ପ୍ରାସଙ୍ଗିକତା ନଥାଏ ବୋଲି ରାଜ୍ୟପାଳ କହିଛନ୍ତି। ସେହିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସବୁ ପ୍ରୟୋଗର ପ୍ରୟୋଗଶାଳା ହେଉଛି ମାତୃଶକ୍ତି। ଆଧ୍ୟାତ୍ମିକତା ସହ ମାତୃଶକ୍ତିର ମିଶ୍ରଣ ନିହାତି ଆବଶ୍ୟକ। ସବୁ ବୈଜ୍ଞାନିକ ପ୍ରୟୋଗର ମୂଳ ପ୍ରୟୋଗଶାଳା ହେଉଛି ମାତୃଶକ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। But Lord Krishna speaks that there are two varieties, two kinds of people. One is fallible and the other is infallible. And Gyan Prabha is destined to bring the fallible to the infallible stage. That is what Gyan Prabha is. Sabu vaigyanik prayogara, mula vaigyanik, mula prayog sara matru shakti. Tenu gude jogya kama, matru shakti ko thiya karibari ye Gyan Prabha mission kama karuchi. ମା ବୁଝାଇଲେ ସମାଜ ବୁଝିବ। ମୁଁ ଆଶାବାଦୀ, ମୁଁ ଉତ୍ସାହୀ ଅଛି, ଏ ବାରଶହ ବର୍ଷର ବିସ୍ମୃତିକୁ ଠିକ ରାସ୍ତାରେ ଅଣାଯାଇପାରିବ। ଶରୀରକୁ ସୁସ୍ଥ ରଖିବା ଦରକାର ଓ ଆତ୍ମାକୁ ବଳ ଦେବା ଉଚିତ। ମଣିଷ ବସ୍ତୁବାଦୀ ହେବା ଉଚିତ ନୁହେଁ, ଆତ୍ମଶୁଦ୍ଧି ଲାଗି ଯୋଗର ଆବଶ୍ୟକତା ରହିଛି। ଯୋଗ ହିଁ ଭାରତକୁ ଆଜି ବିଶ୍ୱଗୁରୁ ବନାଇ ପାରିଛି ବୋଲି ରାଷ୍ଟ୍ରପତି ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସ ଅବସରରେ କହିଛନ୍ତି। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତି, ରୋଶନ ରଥ, ପ୍ରଦୀପ୍ତ ମହାପାତ୍ର, ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।